ଆମେ ସମୟ ଦେଇ ଧନ ଅର୍ଜନ କରିପାରିବା, କିନ୍ତୁ ଧନ ଦେଇ ସମୟକୁ ଅର୍ଜନ କରିପାରିବା ନାହିଁ। ସେମିତି ଯଦି ହେଇପାରୁଥାନ୍ତା, ସଂସାରର ଧନିକ ଶ୍ରେଣୀୟ ଲୋକମାନେ ଟଙ୍କା ବଦଳରେ ସମୟକୁ କିଣି ବହୁତ ଦିନ ବଞ୍ଚିପାରନ୍ତେ। ପୂଜା କରିବା ପୂର୍ବରୁ ବିଶ୍ୱାସ କରିବା ଦରକାର, କହିବା ପୂର୍ବରୁ ଶୁଣିବା ଦରକାର, ଲେଖିବା ପୂର୍ବରୁ ବୁଝିବା ଦରକାର, ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଦରକାର, ହାରିବା ପୂର୍ବରୁ ଚେଷ୍ଟା କରିବା ଦରକାର, କାନ୍ଦିବା ପୂର୍ବରୁ ହସିବା ଦରକାର ଆଉ ମରିବା ପୂର୍ବରୁ ଆନନ୍ଦରେ ବଞ୍ଚିବା ଦରକାର। ମଣିଷ କହେ, ମୋ ପାଖରେ କିଛି ପଇସା ହେଇଯିବ ତ ମୁଁ କିଛି କରିକି ଦେଖେଇବି। ପଇସା କହେ, ତୁ ଆଗ କିଛି କର, ମୁଁ ତୋ ପାଖକୁ ଯିବି। ଭଲ ଦେଖା ହେବା ପାଇଁ ଆମେ ନ ବଞ୍ଚିବା ଦରକାର, ବରଂ ଭଲ ମଣିଷଟିଏ ହେଇ ବଞ୍ଚିବା ଦରକାର। ଆମେ ଏମିତି ରଖିବା ସ୍ୱଭାବ, ଯେମିତି ସମସ୍ତଙ୍କ ପ୍ରତି ପଡ଼ୁଥିବ ପ୍ରଭାବ। ଏମିତି ରଖିବା ନେଚର, ଯେମିତି ଭଲ ହେବ ଆମ ଫ୍ୟୁଚର। ଦୁନିଆରେ ଗୋଟିଏ ବ୍ୟକ୍ତି ଆମକୁ ସୁଧାରି ପାରିବ, ଆମକୁ ଖୁସି ଦେଇପାରିବ। ଗୋଟିଏ ବ୍ୟକ୍ତି ପାଇଁ ଆମେ ସଫଳ ହେଇପାରିବା ଆଉ ବିଫଳ ମଧ୍ୟ ହେଇପାରିବା। ସେ ବ୍ୟକ୍ତି ଜଣକ ଆମେ ନିଜେ। ଖୁସି ରହିବାର ମାନେ ନୁହେଁ ଆମେ ସବୁ କିଛି ପାଇଯାଇଛନ୍ତି। ଖୁସି ରହିବାର ମାନେ ଆମେ ଦୁଃଖର ଉର୍ଦ୍ଧ୍ୱକୁ ଟିକେ ଉଠି ଯାଇଛନ୍ତି। ମଣିଷ ଏକ ବିଚିତ୍ର ପ୍ରକାରର ବ୍ୟବସାୟୀ। ଜିନିଷ ହାତରୁ ଖସିଗଲେ ହିଁ ମଣିଷ ତାର ମୂଲ୍ୟ ବୁଝେ। ଭୟ ଆଉ ବିଶ୍ୱାସ ଆମ ମନର କଳ୍ପନା ଭିତରେ ଅଛି। ତେଣୁ ଡରି ଡରି ଜିଇଁବା କାହିଁକି? ମରିବାକୁ ଡରିବା କାହିଁକି? ସୁନ୍ଦର ସେଇ ଜୀବନ, ଯିଏ ଅନ୍ୟର ମଙ୍ଗଳ କାମନା କରେ। ସୁନ୍ଦର ସେଇ ହୃଦୟ, ଯିଏ ଅନ୍ୟର ଦୁଃଖରେ ସାମିଲ ହେଇପାରେ। ସୁନ୍ଦର ସେଇ ଲୁହ, ଯୋଉ ଲୁହ ପରର କଷ୍ଟରେ ବହିପାରେ। ସୁନ୍ଦର ସେଇ ମଣିଷ, ଯାହା ପାଖରେ ମଣିଷ ପଣିଆ ଥାଏ। ସୁଖ ଦୁଃଖ କାହାରିକୁ ନ ଦିଅନ୍ତି କେହି। ନିଜ କର୍ମ ଭୋଗ ପାଇଁ ପ୍ରାଣୀ ନିଜେ ଦାୟୀ। ବିନା ଦୋଷରେ ଦଣ୍ଡ ନାହିଁ, ବିନା ପାପରେ ରୋଗ ନାହିଁ। ଆଗରୁ ଲୋକ ମିଛ କହିବାକୁ ଭୟ କରୁଥିଲେ, ପାପ ହେବ ବୋଲି। କିନ୍ତୁ ଏବେ ଲୋକ ସତ କହିବାକୁ ଭୟ କରୁଛନ୍ତି, ବିପଦରେ ପଡ଼ିବେ ବୋଲି। ଜୀବନ।